ଶ୍ରୀକ୍ଷେତ୍ର ରଥଯାତ୍ରାର ସମ୍ପୂର୍ଣ୍ଣ ଇତିହାସ ଓ ପୌରାଣିକ କାହାଣୀ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସାରା ବିଶ୍ୱ ଏକ ଅଦ୍ଭୁତ ଏବଂ ଭାବପୂର୍ଣ୍ଣ ଦୃଶ୍ୟର ସାକ୍ଷୀ ହୁଏ। ସେହିଦିନ ଜଗତର ନାଥ ଶ୍ରୀ ଜଗନ୍ନାଥ ନିଜର ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ବଡ଼ଦେଉଳର ରତ୍ନସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। କାହିଁକି ଜଗଦୀଶ୍ୱର ନିଜର ମନ୍ଦିର ଛାଡ଼ି ଜଣେ ସାଧାରଣ ମଣିଷ ଭଳି ବାହାରକୁ ଆସନ୍ତି? ଏହା ପଛରେ ରହିଛି ସତ୍ୟଯୁଗର ଏକ ଏମିତି କାହାଣୀ ଯାହା ଶୁଣିଲେ ଆଖିରେ ଲୁହ ଏବଂ ମନରେ ଭକ୍ତିଭାବ ଭରିଯାଏ। ଆସନ୍ତୁ ଜାଣିବା ମହାରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା ଏବଂ ମହାପ୍ରଭୁଙ୍କ ଦାରୁ ରୂପ ପ୍ରକଟ ହେବାର ସେହି ପବିତ୍ର ଇତିହାସ। କାହାଣୀଟି ଆରମ୍ଭ ହେଉଛି ସତ୍ୟଯୁଗରୁ। ମଳବ ଦେଶର ଅତ୍ୟନ୍ତ ପ୍ରତାପୀ ଏବଂ ପରମ ବିଷ୍ଣୁଭକ୍ତ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ତାଙ୍କର ଗୋଟିଏ ମାତ୍ର ସ୍ୱପ୍ନ ଥିଲା, ସେ ଭଗବାନ ବିଷ୍ଣୁଙ୍କ ସାକାର ରୂପକୁ ନିଜ ଆଖିରେ ଦେଖିବେ ଏବଂ ପୂଜା କରିବେ। ସେ ଜାଣିବାକୁ ପାଇଲେ ଯେ ଉତ୍କଳ ପ୍ରଦେଶ ବା ଆଜିର ଓଡ଼ିଶାର ନୀଳଗିରି ପର୍ବତରେ ପ୍ରଭୁ ନୀଳମାଧବ ରୂପରେ ଗୁପ୍ତରେ ପୂଜା ପାଉଛନ୍ତି। ରାଜା ନୀଳମାଧବଙ୍କୁ ଖୋଜିବା ପାଇଁ ଚାରିଆଡ଼କୁ ଦୂତ ପଠାଇଲେ। ତାଙ୍କର ପ୍ରଧାନ ପୁରୋହିତଙ୍କ ଭାଇ ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନ ପାଇଲେ ସତ, କିନ୍ତୁ ଭଗବାନଙ୍କ ସେହି ଗୁପ୍ତ ରୂପ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲା। ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ନ ଦେଖିପାରି ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ପ୍ରାୟୋପ ବେଶନ କଲେ। ସେତେବେଳେ ପ୍ରଭୁ ଶୂନ୍ୟବାଣୀ କଲେ, ହେ ରାଜା, ମୁଁ ଏହି ରୂପରେ ଆଉ ପୂଜା ପାଇବି ନାହିଁ। ତୁମେ ପୁରୀ ସମୁଦ୍ର କୂଳକୁ ଯାଅ। ସେଠାରେ ଏକ ବିଶାଳ ଦେବଦାରୁ କାଠ, ଯାହାକୁ ମହାଦାରୁ କୁହାଯାଏ, ଭାସି ଭାସି ଆସିବ। ସେହି କାଠରେ ହିଁ ମୋର ମୂର୍ତ୍ତି ନିର୍ମାଣ କର। ରାଜା ସୈନ୍ୟ ସାମନ୍ତଙ୍କ ସହ ସମୁଦ୍ର କୂଳକୁ ଗଲେ ଏବଂ ସେହି ଦିବ୍ୟ ଚିହ୍ନ ଥିବା ମହାଦାରୁକୁ ଆଣି ମନ୍ଦିର ପରିସରରେ ରଖିଲେ। ଦାରୁ ତ ମିଳିଗଲା, କିନ୍ତୁ ସେହି ଶକ୍ତ କାଠରୁ ମୂର୍ତ୍ତି ଗଢ଼ିବ କିଏ? ଦେଶର ବଡ଼ ବଡ଼ କାରିଗର ଆସିଲେ, କିନ୍ତୁ ସେମାନଙ୍କ ହାତୁଡ଼ି ବାଜିବା ମାତ୍ରେ ଭାଙ୍ଗିଗଲା। ଦାରୁରେ ସାମାନ୍ୟ ଚିହ୍ନ ବି ପଡ଼ିଲା ନାହିଁ। ରାଜା ପୁଣି ଚିନ୍ତାରେ ପଡ଼ିଗଲେ। ସେହି ସମୟରେ ଦେବଶିଳ୍ପୀ ବିଶ୍ୱକର୍ମା ସ୍ୱୟଂ ଜଣେ ଅତି ବୃଦ୍ଧ କାରିଗର ରୂପ ନେଇ ରାଜସଭାରେ ପ୍ରକଟ ହେଲେ। ସେ ନିଜର ନାଁ ମହାରଣା ବୋଲି କହିଲେ ଏବଂ ମୂର୍ତ୍ତି ଗଢ଼ିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ସେ ରାଜାଙ୍କ ସାମ୍ନାରେ ଏକ ଅଦ୍ଭୁତ ଏବଂ କଠିନ ସର୍ତ୍ତ ରଖିଲେ। ବୃଦ୍ଧ କାରିଗର କହିଲେ, ମୁଁ ମନ୍ଦିରର ଗୋଟିଏ ବନ୍ଦ କୋଠରୀ ଭିତରେ ଏକୁଟିଆ ରହି ମୂର୍ତ୍ତି ଗଢ଼ିବି। ଏହି ସମୟ ମଧ୍ୟରେ କୋଠରୀର କବାଟ ବାହାରୁ ବନ୍ଦ ରହିବ। କେହି ଭିତରକୁ ଆସିବେ ନାହିଁ କି କବାଟ ଖୋଲିବେ ନାହିଁ। ଯଦି କେହି ଏହି ସର୍ତ୍ତ ଭାଙ୍ଗି ଦ୍ୱାର ଖୋଲିଦିଏ, ତେବେ ମୁଁ ସେହି ମୁହୂର୍ତ୍ତରେ କାମ ଅଧାରୁ ଛାଡ଼ି ଚାଲିଯିବି। ରାଜା ଇନ୍ଦ୍ରଦ୍ୟୁମ୍ନ କାରିଗରଙ୍କ ସର୍ତ୍ତକୁ ସ୍ୱୀକାର କଲେ ଏବଂ କବାଟ ବନ୍ଦ କରି ବାହାରେ କଡ଼ା ପହରା ଦେଲେ। ଧୀରେ ଧୀରେ ଦିନ ବିତିବାକୁ ଲାଗିଲା। ପ୍ରଥମ କିଛି ଦିନ କୋଠରୀ ଭିତରୁ କାଠ କଟା ହେବାର ଏବଂ ଛେଦନ ହେବାର ସୁନ୍ଦର ଠକ୍ ଠକ୍ ଶବ୍ଦ ଶୁଣାଯାଉଥିଲା। ରାଜା ଏବଂ ପ୍ରଜା ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଥିଲେ। କିନ୍ତୁ କିଛି ଦିନ ପରେ ହଠାତ୍ ଭିତରୁ ସମ୍ପୂର୍ଣ୍ଣ ନିଶବ୍ଦ ହୋଇଗଲା। କୌଣସି ପ୍ରକାରର ଆବାଜ ବାହାରକୁ ଆସିଲା ନାହିଁ। ଏହା ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପଟ୍ଟମହିଷୀ ରାଣୀ ଗୁଣ୍ଡିଚା ଅତ୍ୟନ୍ତ ବ୍ୟାକୁଳ ହୋଇଉଠିଲେ। ସେ ମାତୃହୃଦୟରେ ଭାବିଲେ, ସେହି ବୃଦ୍ଧ କାରିଗର ଜଣକ ଏତେ ଦିନ ହେବ ଭିତରେ ଅନ୍ନ ଜଳ ବିନା ବନ୍ଦ ଅଛନ୍ତି। ଭିତରୁ ଶବ୍ଦ ନ ଆସିବାର ଅର୍ଥ ହେଉଛି ବୃଦ୍ଧ ଜଣକ ଭୋକ ଶୋଷରେ ପ୍ରାଣ ହରାଇନାହାନ୍ତି ତ? ରାଣୀଙ୍କ ମନରେ ପାପ ଛୁଇଁଲା। ସେ ରାଜାଙ୍କୁ ଅନୁରୋଧ କଲେ କବାଟ ଖୋଲି ଭିତରର ଅବସ୍ଥା ଦେଖିବା ପାଇଁ। ରାଜା ସର୍ତ୍ତ ବିଷୟରେ କହି ମନା କଲେ, କିନ୍ତୁ ରାଣୀଙ୍କ କାନ୍ଦ ଏବଂ ଆକୁଳ ଜିଦ୍ ଆଗରେ ରାଜା ହାର ମାନିଲେ। ଶେଷରେ ସର୍ତ୍ତ ପୂରଣ ହେବା ପୂର୍ବରୁ ହିଁ ରାଜା ନିଜ ହାତରେ ସେହି ବନ୍ଦ କୋଠରୀର ଦ୍ୱାର ଖୋଲିଦେଲେ। କବାଟ ଖୋଲିବା ମାତ୍ରେ ରାଜା ଏବଂ ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ। କୋଠରୀ ଭିତରେ ସେହି ବୃଦ୍ଧ କାରିଗର ଜଣକ ନଥିଲେ, ସେ ଅନ୍ତର୍ଦ୍ଧାନ ହୋଇସାରିଥିଲେ। କାହିଁକି ନା ସେ ସ୍ୱୟଂ ଭଗବାନ ବିଶ୍ୱକର୍ମା ଥିଲେ। ଆଉ କୋଠରୀ ମଝିରେ ରହିଥିଲା ତିନୋଟି ଅଧାଗଢ଼ା ମୂର୍ତ୍ତି, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା। ମୂର୍ତ୍ତିଗୁଡ଼ିକର ପାଦ ନଥିଲା ଏବଂ ହାତ ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିଲା। କେବଳ ଦୁଇଟି ମହାବାହୁ ଆଗକୁ ବାହାରିଥିଲା। ନିଜର ଧୈର୍ଯ୍ୟ ହରାଇ ସର୍ତ୍ତ ଭାଙ୍ଗିଥିବାରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଗଭୀର ଅନୁତାପରେ ଭାଙ୍ଗି ପଡ଼ିଲେ। ସେ ନିଜକୁ କ୍ଷମା କରିପାରୁନଥିଲେ ଏବଂ ଭାବିଲେ କି ଅପୂର୍ଣ୍ଣ ମୂର୍ତ୍ତିକୁ ସେ କେମିତି ପୂଜା କରିବେ। ସେହି ସମୟରେ ଶୂନ୍ୟରୁ ମହାପ୍ରଭୁଙ୍କ ଗମ୍ଭୀର ବାଣୀ ଶୁଣାଗଲା, ହେ ରାଜା, ତୁମେ ଦୁଃଖ କର ନାହିଁ। ଏହା କୌଣସି ଭୁଲ ନୁହେଁ, ବରଂ ମୋର ଇଚ୍ଛା। ମୁଁ ଏହି କଳିଯୁଗରେ ଏହି ସାରା ସଂସାରକୁ ଏହି ଅପୂର୍ଣ୍ଣ ରୂପରେ ହିଁ ଦର୍ଶନ ଦେବାକୁ ଚାହେଁ। ମୋର ହାତ ନାହିଁ ସତ, କିନ୍ତୁ ଭକ୍ତର ପ୍ରେମକୁ ମୁଁ ମୋର ଏହି ଦୁଇ ମହାବାହୁ ପ୍ରସାରି ଗ୍ରହଣ କରିବି। ମୋର ପାଦ ନାହିଁ, କିନ୍ତୁ ଭକ୍ତର ଡାକ ଶୁଣିଲେ ମୁଁ ସବୁଆଡ଼େ ଧାଇଁଯିବି। ମୋର ବଡ଼ ବଡ଼ ଗୋଲାକାର ଚକ୍ଷୁରେ ମୁଁ ମୋର ସବୁ ଭକ୍ତଙ୍କୁ ସମାନ ଭାବରେ ଦେଖିବି। ଏହା ସହିତ ମହାପ୍ରଭୁ ରାଣୀ ଗୁଣ୍ଡିଚାଙ୍କ ମାତୃଭାବ ଏବଂ ଭକ୍ତିରେ ପ୍ରସନ୍ନ ହୋଇ ଏକ ମହାନ ବର ଦେଲେ। ପ୍ରଭୁ କହିଲେ, ହେ ରାଣୀ, ତୁମରି ମନର ବ୍ୟାକୁଳତା ଯୋଗୁଁ ହିଁ ମୁଁ ଧରାପୃଷ୍ଠକୁ ଏହି ସ୍ୱରୂପରେ ଆସିଲି। ତେଣୁ ତୁମେ ହେଉଛ ମୋର ମା ସଦୃଶ। ମୁଁ ତୁମକୁ ବଚନ ଦେଉଛି, ପ୍ରତିବର୍ଷ ଆଷାଢ଼ ମାସରେ ମୁଁ ମୋର ବଡ଼ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡ ଦେଇ ତୁମ ନାମରେ ନିର୍ମିତ ଗୁଣ୍ଡିଚା ମନ୍ଦିରକୁ 9 ଦିନ ପାଇଁ ବୁଲିବାକୁ ଆସିବି। ସେହି ସମୟ ମୁଁ ସେଠାରେ ରହିବି ଏବଂ ତୁମ ହାତର ପୋଡ଼ପିଠା ଗ୍ରହଣ କରିବି। ସେହି ସତ୍ୟଯୁଗରୁ ଆରମ୍ଭ ହୋଇଥିବା ପ୍ରଭୁଙ୍କର ଏହି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ଚାଲିଆସୁଛି। ସେଥିପାଇଁ ରଥଯାତ୍ରାରେ ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ବଡ଼ଦାଣ୍ଡରେ ରଥ ଟାଣିବା ସମୟରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଅଲୌକିକ ପ୍ରେମ ଦେଖିବାକୁ ମିଳେ, ତାହା ପଛରେ ରହିଛି ଏହି ପବିତ୍ର ଭାବନା।
ଜଗତର ନାଥ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ। ରଥଯାତ୍ରା ଦର୍ଶନ ନିୟମ କ'ଣ କରିବେ ଏବଂ କ'ଣ କରିବେ ନାହିଁ, କେମିତି ଯିବେ ଏବଂ କ'ଣ ନେଇକି ଯିବେ। ଯାତ୍ରାର ପ୍ରସ୍ତୁତି। ରଥଯାତ୍ରା ଦିନ ବଡ଼ଦାଣ୍ଡରେ ପ୍ରବଳ ଜନଗହଳି ହୋଇଥାଏ, ତେଣୁ ସକାଳୁ ସକାଳୁ ଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗରେ କ'ଣ ନେବେ? ଗହଳି ଯୋଗୁଁ ନିଜ ସାଙ୍ଗରେ ଏକ ପାଣି ବୋତଲ, ORS ବା ଗ୍ଲୁକୋଜ୍ ଏବଂ ଖରା ବର୍ଷାରୁ ବଞ୍ଚିବା ପାଇଁ ଛତା ନିଶ୍ଚୟ ନେଇକି ଯାଆନ୍ତୁ। କ'ଣ ନେବେ ନାହିଁ? ଅତି ଦାମୀ ଜିନିଷ, ସୁନା ଅଳଙ୍କାର କିମ୍ବା ବଡ଼ ବ୍ୟାଗ୍ ସାଙ୍ଗରେ ନେବାଠାରୁ ଦୂରେଇ ରୁହନ୍ତୁ, ଯଦ୍ୱାରା ଆପଣ ସହଜରେ ରଥ ପାଖକୁ ଯାଇପାରିବେ। କ'ଣ ପିନ୍ଧିଲେ ଶୁଭ ହେବ ଏବଂ କେଉଁ ରଙ୍ଗ ଶୁଭ? ଶୁଭ ପୋଷାକ। ଭଗବାନଙ୍କ ଦର୍ଶନ ପାଇଁ ସବୁବେଳେ ଶାଳୀନ ପାରମ୍ପରିକ ପୋଷାକ ଓ ଟ୍ରେଡିସନାଲ ଡ୍ରେସ୍ ପିନ୍ଧିବା ଉଚିତ। ମହିଳାମାନେ ଶାଢ଼ୀ ବା ସାଲୱାର ସୁଟ୍ ଏବଂ ପୁରୁଷମାନେ କୁର୍ତ୍ତା ପିଜାମା କିମ୍ବା ଧୋତି ପିନ୍ଧିବା ସବୁଠାରୁ ଶୁଭ। ଶୁଭ ରଙ୍ଗ ବେଷ୍ଟ କଲର୍ସ। ରଥଯାତ୍ରାରେ ହଳଦିଆ, ୟେଲୋ, ଧଳା, ହ୍ୱାଇଟ୍ ଏବଂ ଲାଲ ରେଡ୍ ରଙ୍ଗର ପୋଷାକ ପିନ୍ଧିବା ଅତ୍ୟନ୍ତ ଶୁଭ ମାନାଯାଏ। ହଳଦିଆ ରଙ୍ଗ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ରଙ୍ଗ ପୀତାମ୍ବର। କେଉଁ ରଙ୍ଗ ପିନ୍ଧିବେ ନାହିଁ? ଦର୍ଶନ ସମୟରେ କଳା, ବ୍ଲାକ୍ କିମ୍ବା ଅତି ଗାଢ଼ ନୀଳ ରଙ୍ଗର ପୋଷାକ ପିନ୍ଧିବା ଅନୁଚିତ। କେଉଁ ସମୟରେ ଦର୍ଶନ କରିବେ? ସବୁଠାରୁ ଉତ୍ତମ ସମୟ ରଥଯାତ୍ରା ଦିନ ସକାଳୁ ଠାକୁରମାନଙ୍କ ପହଣ୍ଡି ବିଜେ ସମୟ ଏବଂ ଗଜପତିଙ୍କ ଛେରା ପହଁରା ପରେ ଯେତେବେଳେ ରଥଟଣା ଆରମ୍ଭ ହୁଏ, ସେହି ସମୟରେ ପ୍ରଭୁଙ୍କ ଦର୍ଶନ କରିବା ସବୁଠାରୁ ପବିତ୍ର ଓ ଶୁଭ। ଆଡ଼ପ ମଣ୍ଡପ ଦର୍ଶନ। ରଥଯାତ୍ରା ପରଦିନଠାରୁ ପ୍ରଭୁ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ପୂଜା ପାଆନ୍ତି। ମାନ୍ୟତା ଅଛି ଯେ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଗୁଣ୍ଡିଚା ମନ୍ଦିରରେ ମାତ୍ର ଗୋଟିଏ ଦିନ ଆଡ଼ପ ମଣ୍ଡପ ଦର୍ଶନ କଲେ ସେହି ସମାନ ଫଳ ପ୍ରାପ୍ତି ହୁଏ। କ'ଣ କଲେ ଆଶା ଓ ମନୋବାଞ୍ଛା ପୂର୍ଣ୍ଣ ହେବ? ରଥ ଦଉଡ଼ି ଛୁଇଁବା ଏବଂ ଟାଣିବା। ଶାସ୍ତ୍ର ଅନୁସାରେ ରଥର ଦଉଡ଼ିକୁ ଟିକେ ଛୁଇଁଦେଲେ ବା ଟାଣିଲେ ମଣିଷର ସମସ୍ତ ପାପ ଧୋଇଯାଏ ଏବଂ ଅଟକି ରହିଥିବା ସବୁ କାମ ପୂରଣ ହୁଏ। ରଥ ଉପରେ ବାମନ ଦର୍ଶନ। ଏକ ପ୍ରସିଦ୍ଧ ଶ୍ଲୋକ ଅଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବିରାଜମାନ ଥିବା ଜଗନ୍ନାଥଙ୍କ ବାମନ ରୂପକୁ ଦର୍ଶନ କରି ମନରେ ଯାହା ବି ମାନସିକ କରାଯାଏ, ମହାପ୍ରଭୁ ତାହା ନିଶ୍ଚୟ ପୂରଣ କରନ୍ତି। ଦାନ ଓ ସେବା। ବଡ଼ଦାଣ୍ଡରେ ତୃଷାର୍ତ୍ତ ଶ୍ରଦ୍ଧାଳୁଙ୍କୁ ପାଣି ପିଆଇବା କିମ୍ବା ଗରିବଙ୍କୁ ସାହାଯ୍ୟ କଲେ ପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। କ'ଣ କରିବେ ନାହିଁ? ଅଭଏଡ୍ ଦିଜ୍ ଥିଙ୍ଗସ୍। ଚପଲ ପିନ୍ଧି ରଥ ଛୁଇଁବେ ନାହିଁ। ବଡ଼ଦାଣ୍ଡରେ ଚପଲ ପିନ୍ଧି ଚାଲିପାରିବେ, କିନ୍ତୁ ରଥ ନିକଟକୁ ଗଲାବେଳେ କିମ୍ବା ରଥ ଦଉଡ଼ି ଟାଣିବା ସମୟରେ ସେଠାରେ ଚପଲ ପିନ୍ଧନ୍ତୁ ନାହିଁ। ଏହାକୁ ଅପବିତ୍ର ମାନାଯାଏ। ଠେଲାପେଲା ଏବଂ ଅହଙ୍କାର। ଗହଳି ଭିତରେ କାହାକୁ କଷ୍ଟ ଦେଇ ବା ଠେଲାପେଲା କରି ଆଗକୁ ଯାଆନ୍ତୁ ନାହିଁ। ଭଗବାନଙ୍କ ଦରବାରରେ ଧୈର୍ଯ୍ୟ ରଖନ୍ତୁ। ଆମିଷ ଭୋଜନ। ରଥଯାତ୍ରା ସମୟରେ ଘରେ ଏବଂ ନିଜେ ସମ୍ପୂର୍ଣ୍ଣ ଶାକାହାରୀ ଭେଜ୍ ରୁହନ୍ତୁ। ଭୁଲରେ ବି ଆମିଷ ଖାଆନ୍ତୁ ନାହିଁ। ଟିପ୍: ଆପଣ ଏହିସବୁ ପଏଣ୍ଟକୁ ନିଜ ଭିଡ଼ିଓରେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ସେମାନଙ୍କ ଯାତ୍ରାକୁ ଶୁଭ କରିବା ପାଇଁ ବ୍ୟାଖ୍ୟା କରି କହିପାରିବେ।